ଫ୍ରିସ୍କିଂ ଚେକିଂ ହେବ, କଣ୍ଟିନ୍ୟୁସି ପ୍ଲାନ୍ ଏସବୁ ପ୍ରପର୍ଲି ମେଣ୍ଟେଣ୍ଡ ହେଇଛି। ସେଇ ସିକ୍ୟୁରିଟି ଅପରେଟିଂ ପ୍ରୋସିଜିଓର ଏସ୍ଓପି ଦ୍ୱାରା ହିଁ ଆମେ ସେଇ ସିକ୍ୟୁରିଟି ଦେଖନ୍ତୁ, ସେଇଟା ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କୌଣସି ପ୍ରକାରର ସିକ୍ୟୁରିଟି ଆସ୍ପେକ୍ଟକୁ ଦେଖିବା ପାଇଁ। ତେଣୁ ସିକ୍ୟୁରିଟିଟାକୁ ଆମେ ଡିଫରେଣ୍ଟ ଆସ୍ପେକ୍ଟରେ ଦେଖିଛୁ। ଯେହେତୁ ମନ୍ଦିର ଭିତରେ ଶୋଧ ହେବ କେବଳ ଯେଉଁମାନେ ଅଧିକୃତ ବ୍ୟକ୍ତି ଏବଂ ଯେଉଁମାନେ ଅନ୍ୟାନ୍ୟ ଦେବଦେବତାଙ୍କର ଯେଉଁ ପୂଜା ମନ୍ଦିରର ପୂଜା ଅଛନ୍ତି ସେଇ ପାଳିଆ ସେବାୟତ ବନ୍ଧୁ ହୁଅନ୍ତୁ କିମ୍ବା ସେବକ ହୁଅନ୍ତୁ, ସେମାନେ ଭିତରେ ଏଣ୍ଟର କରିପାରିବେ। ବାକି କାହାକୁ ଭିତରେ ଏଣ୍ଟର କରିବାକୁ ଦିଆଯିବନି, ଯେଉଁଟା ଏସ୍ଓପି ହିସାବରେ ଅଛି। ଆଉ ବାକି ଅନ୍ୟାନ୍ୟ ଡ୍ରିଲ୍ ମଧ୍ୟ ଅଛି, ସିକ୍ୟୁରିଟି ଡ୍ରିଲ୍, କଣ୍ଟିନ୍ୟୁସି ପ୍ଲାନ୍ ଅଛି, କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି ଏବଂ ଫ୍ରିସ୍କିଂ ଆଉ ଚେକିଂ ଟିମ୍। ଏସବୁ ଜିନିଷ ଆମେ ବିସ୍ତୃତ ଭାବରେ ଯେକୌଣସି କାମ ହେଉଛି ସବୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର୍ରେ ହେଉଛି। ସିମିଲାର୍ଲି ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ ଏସ୍ଓପି ତୟାର କରାହୋଇଛି, ସେଇ ଅନୁସାରେ ସିକ୍ୟୁରିଟି ଆମେ ମୁତୟନ କରୁଛୁ, ବ୍ୟବସ୍ଥା କରିଛୁ। ତ କେତେବେଳେ ମନ୍ଦିର ବନ୍ଦ ହେବ, କିଏ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଏସବୁ ଜିନିଷ ଅଲରେଡ଼ି ଆମେ ଡିସ୍କସନ୍ କରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।